ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ସେୟାର କରିବାକୁ ଯାଉଛି କଖାରୁ ପିଠା, ଆଉ କେହି କେହି କହନ୍ତି ମାଖନ ପିଠା ବା ବୋଇତାଳୁ ପିଠା। ଖାଇବାକୁ ମଧ୍ୟ ବହୁତ ସୁଆଦିଆ ଲାଗେ। କାହା କାହାର ପସନ୍ଦ କହିଲ? ମୋର ତ ବହୁତ ପସନ୍ଦ। ଆମ ଓଡ଼ିଶାର ପାରମ୍ପରିକ ପିଠା, ଓଡ଼ିଆମାନଙ୍କର ଘରେ ଘରେ ପରିଚିତ, ଆଉ ଏଇ ହେଉଛି ପିଠାମାନଙ୍କର ରାଜା ମଧ୍ୟ। ତ ଚାଲ ଯିବା କଖାରୁ ପିଠା ବନେଇବା ପାଇଁ। ଅଧ କେଜି ଚାଉଳକୁ ମୁଁ ସକାଳୁ ବତୁରେଇ ନେଇଯାଇଥିଲି, ଆଉ ତା ସହିତ 1 କେଜି କଖାରୁ। କଖାରୁକୁ 15 ମିନିଟ୍ ସିଝେଇଲା ପରେ କିଛି ସମୟ ଛାଡ଼ି ଦେଇଥିଲି ଥଣ୍ଡା ହେବାକୁ, ଆଉ ତାପରେ କଖାରୁ ଆଉ ଚାଉଳକୁ ମିଶାଇ ଭଲ ଭାବରେ ଗ୍ରାଇଣ୍ଡର କରି ନେଇଥିଲି, ଆଉ କିଛି ପାଣି ମିଶାଇ ନେଇଥିଲି। ଆଉ ଏଠି ହେଇଯାଇଥିଲା ମୋର ଛୋଟ ଭୁଲଟେ, ଯାହାଫଳରେ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। କଥାରେ ଅଛି, ପରିଶ୍ରମର ଫଳ ସବୁବେଳେ ମିଠା ହେଇଥାଏ। ସ୍ୱାଦ ଅନୁସାରେ ଲୁଣ, ଚିନି, ଗୋଲମରିଚ ଗୁଣ୍ଡ ଆଉ କାଟି ରଖିଥିବା ନଡ଼ିଆକୁ ପକାଇ ଭଲ ଭାବରେ ଘାଣ୍ଟି ନେଇଥିଲି। ଆଉ ଏବେ ମୁଁ ଭୁଲଟାକୁ ବି ମୁଁ କହିଦେଉଛି। ଅଳ୍ପ ପାଣି ଦେବା ବଦଳରେ ମୁଁ ଗ୍ରାଇଣ୍ଡର ଜାର୍ରେ ଗୋଟେ ଜାର୍ ପାଣି ନେଇଯାଇଥିଲି, ଯାହାଫଳରେ ମୋତେ ଯନ୍ତଣୀକୁ ବହୁତ ଟାଇମ୍ ଘାଣ୍ଟିବାକୁ ପଡ଼ିଥିଲା। ଆଉ ଏଠି କିଛି କଦଳୀ ପତ୍ର କମ୍ ପଡ଼ିବାରୁ ମୁଁ ସର୍ଗି ପତ୍ରକୁ ନେଇଯାଇଥିଲି, ଭଲ ଭାବରେ ଘୋଡ଼େଇ ଦେଇଥିଲି। ଯଦି ତମେମାନେ ଚାହୁଁଛ, ଗ୍ୟାସ୍ରେ ବି ପୋଡ଼ି ପାରିବ, କିନ୍ତୁ ମୋତେ ଚୁଲିରେ ପସନ୍ଦ। The next day, later. ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି।